ମୁଁ ସତ କହିବାକୁ ଯାଉଛି। विश्वामित्र सुनो मो कथा विश्वामित्र सुनो मो कथा भूत हेला तुम अभिशापटा विश्वामित्र सुनो मो कथा ଆପଣ କଣ କହୁଛନ୍ତି ମହର୍ଷି? ହଁ ଭାଇ ମୁଁ ସତ କହୁଛି। किछि न विचारी साप्य देलु तुही महर्षि ମୁଁ ହିଁ ସାପ ଦେଇଥିଲି। विपरीत हेला भाग्य फलटा विश्वामित्र सुनो मो कथा ଏ ମହର୍ଷି କଣ କହୁଛନ୍ତି ଆପଣ? भूत हेला तुम अभिशापटा विश्वामित्र सुनो मो कथा ଏ ମହର୍ଷି ଆପଣ କଣ କହୁଛନ୍ତି ମହର୍ଷି? एते बड़ तपस्वी होई हिताहित ज्ञान की नाही व्यर्थ हेला तो अभिशाप किछि फल फलिब नाही କଣ କହୁଛନ୍ତି ମହର୍ଷି ଆପଣ? जोगी बसी अछि हनुमान तांकु ଏ ମହର୍ଷି ଆପଣ କଣ କହୁଛନ୍ତି? जोगी बसी अछि हनुमान तांकु आरे आदेश करिछि अंजना माता विश्वामित्र सुनो मो कथा भूत हेला तुम अभिशापटा विश्वामित्र सुनो मो कथा ଏ ମହର୍ଷି ଆପଣ କଣ କହୁଛନ୍ତି? ତାହେଲେ ଚିତ୍ରକେତୁ ଯାଇ ହନୁମାନଙ୍କ ନିକଟ ଶରଣ ପଶିଛି। ଏ ମହର୍ଷି ମୋ ଅଭିଶାପଟା ଯଦି ବ୍ୟର୍ଥ ଯାଏ ତାହେଲେ ଦୁନିଆରେ ଆମ ଋଷି ମୁନିମାନଙ୍କୁ କେହି ଡରିବେ ନାହାନ୍ତି କି କେହି ମାନିବେ ନାହିଁ। ମୋତେ କିଛି ଗୋଟାଏ ଉପାୟ କହିଦିଅନ୍ତୁ ମହର୍ଷି। ମୁଁ ଆପଣଙ୍କ ଗୋଡ଼ ଧରିଛି ମହର୍ଷି, କିଛି ଗୋଟାଏ ଉପାୟ କହିଦିଅନ୍ତୁ ମୋତେ। ନାରାୟଣ ନାରାୟଣ ରେ ଉଠ ତୁମକୁ କି ଉପାୟ କହିବି ମୁଁ? ଗୋଟେ କାମ କଲେ ନିଶ୍ଚୟ ବଞ୍ଚି ପାରିବ। ତେବେ ଶୁଣ କହୁଛି ମୁଁ। ହଁ ମହର୍ଷି। যদি পারো অযোধ্যা জীব রাম লক্ষ্মণଙ୍କ নিকট সত্য কৰাইণ মাগিব সে চিত্র ক্ষেতুর মস্তক ହଁ ମହର୍ଷି ମୁଁ ସେଇଆ ହିଁ କରିବି। যদি পারো অযোধ্যা জীব রাম লক্ষ্মণଙ୍କ নিকট সত্য কৰাইণ মাগিব সে চিত্র ক্ষেতুর মস্তক ହଁ ମହର୍ଷି ମୁଁ ସେଇଆ ହିଁ କରିବି। ତୁମେ ପରାଓଟ ଗୁରୁ ଯେ ତାଙ୍କର निश्चय मानिबे तुमर कथा विश्वामित्र सुनो मो कथा अरे वृत हेला तुम अभिशापटा विश्वामित्र सुनो मो कथा ମହର୍ଷି ତୁମେ ଠିକ କହିଛ, ମୁଁ ସେଇଆ ହିଁ କରିବି। Thank you.
ମହର୍ଷି ତୁମେ ଉଚିତ କଥା କହିଛ। ମୁଁ ଆଉ ଡେରି ନ କରି ଏବେ ହିଁ ଯାଉଛି ଅଯୋଧ୍ୟାପୁର। ରାମ ଲକ୍ଷ୍ମଣଙ୍କୁ ସତ୍ୟ କରାଇ ମାଗିବି ଚିତ୍ରକେତୁର ମସ୍ତକ। ସେମାନେ ମୋ କଥାକୁ ଆଦୌ ମନା କରିବେନି, କାରଣ ସେମାନେ ମୋ ଶିଷ୍ୟ ଅଟନ୍ତି। ମହର୍ଷି ଏବେ ମୋତେ ଦିଅନ୍ତୁ ବିଦାୟ, ନିଅନ୍ତୁ ମୋର ମାନ୍ୟଯୁକ୍ତ ପ୍ରଣାମ। ନାରାୟଣ ନାରାୟଣ ନାରାୟଣ, ଏଥର ମଜା ହବ। ମାତାଙ୍କ ଆଦେଶ ଜଗିଛନ୍ତି ହନୁମାନ ଚିତ୍ରକେତୁ ଏବଂ ସୁଚିତ୍ରାକୁ। ଏପଟେ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣଙ୍କୁ ସତ୍ୟ କରାଇ ମାଗିଛନ୍ତି ଚିତ୍ରକେତୁର ମସ୍ତକ। ଏଥର ଯୁଦ୍ଧ ହବ ଭକ୍ତ ଭଗବାନଙ୍କର। ଜୟ ମା ତାରା।